ଯେଉଁମାନେ କୁହନ୍ତି ମୁଁ ଭଲ ଅଛି, କିଛି ହୋଇନାହିଁ, ପ୍ରାୟତଃ ସେହି ଲୋକମାନେ ଏକାକୀ ଥିବାବେଳେ ବହୁତ କାନ୍ଦନ୍ତି। ସମସ୍ତଙ୍କୁ ସବୁ କିଛି କଥାର ଉତ୍ତର ଦେବା ଜରୁରୀ ନୁହେଁ। ଅନେକ ସ୍ଥାନରେ ଇଗ୍ନୋର କରିବାକୁ ପଡ଼େ। ସମସ୍ତେ ତୁମକୁ ବୁଝିପାରିବେ ନାହିଁ ଏବଂ ତୁମେ ସମସ୍ତଙ୍କୁ ବୁଝାଇ ପାରିବ ନାହିଁ। ସେହି ସମସ୍ତ ଲୋକ ବହୁତ ମତଲବୀ ହୋଇଥାନ୍ତି, ଯେଉଁମାନଙ୍କ ଉପରେ ଆମେ ବିନା ସ୍ୱାର୍ଥରେ ବିଶ୍ୱାସ କରୁ ଏବଂ ନିଜର ସବୁ କିଛି ବଳି ପକାଇଥାଉ। କାହାର ମେସେଜ ନ ଆସିବା ବି ଏକ ମେସେଜ ଅଟେ। ସେହି ମେସେଜ ହେଉଛି ଯେ ତାଙ୍କ ହୃଦୟରେ ଆପଣଙ୍କ ପାଇଁ ଆଉ କୌଣସି ସ୍ଥାନ ନାହିଁ। ତୁମକୁ ହୃଦୟ ସହିତ ଭଲ ପାଉଥିବା ବ୍ୟକ୍ତିକୁ କଦାପି ଧୋକା ଦିଅ ନାହିଁ, ନହେଲେ ଦିନ ଆସିବ ହୃଦୟ ଥିବ ସତ କିନ୍ତୁ ସେ ବ୍ୟକ୍ତି ନଥିବେ। ବେଳେବେଳେ ଆମେ କିଛି ନ କରି ଦୁନିଆ ଆଗରେ ଭୁଲ ହେଇଯାଉ, କାରଣ ଦୁନିଆ ଯାହା ଆମ ଦ୍ୱାରା କରାଇବାକୁ ଚାହେଁ ଆମେ ତାହା କରିନଥାଉ। ଦୁନିଆରେ ସବୁ କିଛି ଠିକ୍ ହୋଇଯିବ ଯଦି ଲୋକମାନେ ପରସ୍ପର ସହ କଥା ହେବା ଶିଖିଗଲେ, ପରସ୍ପର ବିଷୟରେ ନୁହଁ। ଆଜିକାଲି ଦୁନିଆ ଏପରି ହୋଇଯାଇଛି ଯେ ଯେତେବେଳେ କୌଣସି ବ୍ୟକ୍ତିଙ୍କ ଜୀବନରେ ନୂଆ ଲୋକ ଆସନ୍ତି, ସେତେବେଳେ ସେ ପୁରୁଣାଙ୍କୁ ମହତ୍ତ୍ୱ ଦେବା ଭୁଲି ଯାଆନ୍ତି। ଲୁହ ମଣିଷର ହେଉ କିମ୍ବା ପଶୁମାନଙ୍କର, ହୃଦୟରେ ଯେତେବେଳେ ପ୍ରବଳ ଯନ୍ତ୍ରଣା ହୁଏ ସେମାନେ ବାହାରକୁ ଆସନ୍ତି। ଯେଉଁମାନେ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ସେମାନେ ବୁଝନ୍ତି ସମ୍ପର୍କକୁ ରଖିବା ପାଇଁ, ଏବଂ ଯେଉଁମାନେ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ନାହିଁ ସେମାନେ ଛୋଟ ଛୋଟ ଜିନିଷ ଉପରେ ମଧ୍ୟ ସମ୍ପର୍କ ଭାଙ୍ଗି ଦିଅନ୍ତି। କମ୍ କଥାବାର୍ତ୍ତା କର ଏବଂ ଅଧିକ କାମ କର, କାରଣ ଆଜିକାଲି ଲୋକମାନେ କମ୍ ଶୁଣନ୍ତି ଏବଂ ଅଧିକ ଦେଖନ୍ତି। ବିଶ୍ୱାସ ଏବଂ ପ୍ରେମ ଉଭୟ ଏପରି ଜିନିଷ ଯାହାକି ଏତେ ସହଜରେ ଭାଙ୍ଗେ ନାହିଁ। ଯଦି ଥରେ ଭାଙ୍ଗେ ପୁନର୍ବାର ଗଢ଼ିବା ବହୁତ କଷ୍ଟ ହୋଇଯାଏ। ଆଉ କାହାକୁ ବାଧ୍ୟବାଧକତାରେ ଏହି ସମ୍ପର୍କରେ ବି ରଖି ହୁଏନି। ହୃଦୟରେ ଖରାପ ଭାବନା ରଖିକି ମୁହଁରେ ମିଠା କଥା କହିବା ମୁଁ ଜାଣିନି। ମୁଁ ଯେତେବେଳେ ଯାହାକୁ ଭଲ ପାଏ ହୃଦୟରୁ ଭଲ ପାଏ, ଆଉ ଯାହାକୁ ଘୃଣା କରେ ହୃଦୟରୁ କରେ। ଯେଉଁମାନେ ବିନା କାରଣରେ ତୁମକୁ ଭଲ ପାଆନ୍ତି ସେମାନଙ୍କୁ ପ୍ରଶଂସା କର, ସେମାନଙ୍କ ସାଥ ଦିଅ, କାରଣ ଦୁନିଆରେ ବହୁତ କମ୍ ଲୋକ କେୟାର ନେବା ପରି ମିଳନ୍ତି ଆଉ ବହୁତ ଲୋକ ଅସୁବିଧାରେ ପକାଇବା ପରି ମିଳନ୍ତି। ଜୀବନରେ ବର୍ତ୍ତମାନ କାହା ଉପରେ ରାଗନ୍ତୁ ନାହିଁ, କେବଳ ଲୋକଙ୍କୁ ଅଣଦେଖା କରି ବଞ୍ଚିବା ଶିଖନ୍ତୁ। ଯେଉଁ ବ୍ୟକ୍ତି ତାଙ୍କ ହୃଦୟରେ ଇମୋସନକୁ କଣ୍ଟ୍ରୋଲ କରିଦିଅନ୍ତି ଏବଂ ତାହା ସହ ଲଢ଼ିବା ଶିଖିଯାଆନ୍ତି, ଭାବିନିଅ ସେ ଜୀବନ ବଞ୍ଚିବା ଶିଖିଗଲେ। ପ୍ରଥମ ପ୍ରେମ ବୋଧ ହୁଏ ଏଇଥିପାଇଁ ସଫଳ ହୁଏ ନାହିଁ, ଯାହାଦ୍ୱାରା ଆପଣ ଦ୍ୱିତୀୟ ପ୍ରେମର ମୂଲ୍ୟ ଜାଣିପାରିବେ। ଭଲ ଲୋକଙ୍କ ମଧ୍ୟରେ ଏକ ବିଶେଷ ଜିନିଷ ଅଛି ଯେ ସେମାନେ ଖରାପ ସମୟରେ ମଧ୍ୟ ଭଲ ଅଟନ୍ତି, ନଚେତ୍ ତୁମର ଖରାପ ସମୟ ଆସିବା ମାତ୍ରେ ଖରାପ ଲୋକଙ୍କ ଭଲ ଗୁଣ କୁଆଡ଼େ ଚାଲି ଯାଇଥାଏ। କାହାକୁ ତୁମର ସବୁ କିଛି କୁହ ନାହିଁ କି କାହାକୁ ଏତେ ନିଜରେ ବି ଭାବ ନାହିଁ। ଯଦି ସିଏ ଚାଲିଯାଏ ତୁମେ ବହୁତ କଷ୍ଟ ପାଇବ। ଦୁନିଆରେ ଲୋକମାନେ ଗୋଟିଏ ଭୁଲରେ ମଧ୍ୟ ଆମକୁ ଛାଡ଼ି ଚାଲିଯାଆନ୍ତି, କିନ୍ତୁ ଆମର ହଜାର ତ୍ରୁଟି ପରେ ମଧ୍ୟ ଆମର ପିତାମାତା ଆମକୁ ନିଜର କରନ୍ତି। ତେଣୁକରି ଜୀବନରେ ଯେତେବେଳେ ଏକାକୀ ରହୁଛ କି କାହା ସାଥିରେ ବି ରହୁଛ, କେବେ ବି ନିଜକୁ କମ୍ ଭାବନ୍ତୁ ନାହିଁ। କେହି ଏଠି ପରମାନେଣ୍ଟ ନୁହନ୍ତି, କେହି ସାରା ଜୀବନ ଆପଣଙ୍କ ସାଥିରେ ରହିବେନି। ତେଣୁ ନିଜ ଲାଇଫ୍ ନିଜ ଜୀବନ ନିଜ ହିସାବରେ ବଞ୍ଚନ୍ତୁ। ଜୟ ଜଗନ୍ନାଥ।